ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ। ପ୍ରାର୍ଥନା ଚ୍ୟାନେଲର ସାପ୍ତାହିକୀ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2024 ମସିହା ଜୁନ୍ ମାସ 16 ତାରିଖରୁ ଜୁନ୍ 22 ତାରିଖ ପର୍ଯ୍ୟନ୍ତ ଇଏ ସପ୍ତାହଟି କେମିତି ଆପଣମାନଙ୍କର କଟିବ, ବା 12ଟି ରାଶିର କି ପ୍ରକାର କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଗ୍ରହମାନଙ୍କ ସ୍ଥିତିକୁ ନେଇ ଆମେ ଯଦି ବିଚାର କରିବା, ତାହେଲେ କି ପ୍ରକାର ଫଳ ପ୍ରଦାନ କରିବେ ଏବଂ କ'ଣ ପ୍ରତିକାର କଲେ ଆମକୁ ଶୁଭ ଫଳ ମିଳିବ। ପ୍ରତ୍ୟେକ ବ୍ୟକ୍ତିଙ୍କର ଜନ୍ମ ସମୟରେ ଯେଉଁ ରାଶିରେ ଚନ୍ଦ୍ର ରହିଥାନ୍ତି ବ୍ୟକ୍ତିର ସେଇ ରାଶି ହିଁ ହେଇଥାଏ। ତେଣୁ ଏ ଯେଉଁ 12ଟି ରାଶି, 12ଟି ରାଶିରେ ଯେଉଁଠି ଚନ୍ଦ୍ର ଥାନ୍ତି ଜନ୍ମ ସମୟରେ ସେଇ ରାଶି ବ୍ୟକ୍ତିର ହେଇଥାଏ। ତେଣୁ ସେ ରାଶିକୁ ନେଇ ଯଦି ଆମେ ବିଚାର କରିବା, ଗୋଟିଏ ସପ୍ତାହରେ 3ଟି ରାଶିରେ ଚନ୍ଦ୍ର ଗତି କରୁଛନ୍ତି। 3ଟି ରାଶିରେ ଚନ୍ଦ୍ର ଗତି କରିବା ଫଳରେ କେଉଁ ରାଶିରେ କେଉଁ ସଂଖ୍ୟାରେ ଚନ୍ଦ୍ର ଗତି କରୁଛନ୍ତି ଏବଂ କେଉଁ ସଂଖ୍ୟାରେ ଗତି କଲେ କି ପ୍ରକାର ଫଳ ମିଳିଥାଏ, ପ୍ରଥମ ବା ଜନ୍ମଚନ୍ଦ୍ର, ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର, ସପ୍ତମ ଚନ୍ଦ୍ର ଏବଂ ଦଶମ ଏକାଦଶ ଚନ୍ଦ୍ର ମାସକୁ ଗୋଟିଏ ରାଶିରେ ଥରେ ମାତ୍ର ପ୍ରବେଶ କରନ୍ତି। ତେଣୁକରି ସେ ଯେଉଁ ରାଶିରେ ରହିବେ, ଆମ ରାଶିଠାରୁ କେତେ ନମ୍ବର ରାଶି ହେଉଛି ସିଏ, ବା ଆମ ରାଶିଠୁ ଗଣନା କରି ଦେଖିବା କେତେ ନମ୍ବର ରାଶିରେ ଚନ୍ଦ୍ର ସେଦିନ ଅଛନ୍ତି, ଏ ସପ୍ତାହରେ କେଉଁ କେଉଁ ଚନ୍ଦ୍ର କେତେ ଦିନ ବା କେଉଁ କେଉଁ ସଂଖ୍ୟାରେ ଯାଇକିରି ରହୁଛନ୍ତି, ସେ ସଂଖ୍ୟାରେ ଆମକୁ ଶୁଭ ଫଳ ମିଳିବ କି ଅଶୁଭ ଫଳ ମିଳିବ ସେ ବିଷୟରେ ଆଲୋଚନା କରିବା। ତେଣୁ ଶୁକ୍ଳେ ଦି ନବପଞ୍ଚକ କୃଷ୍ଣେ ଚତୁର୍ଥ ଦ୍ୱାଦଶ ଏସୁ ସ୍ଥାନେ ଯଦା ଚନ୍ଦ୍ର କଲ୍ୟାଣୀ ସର୍ବବାଞ୍ଛିତ। ଚତୁର୍ଥ ଏବଂ ଦ୍ୱାଦଶରେ ଯଦି ଚନ୍ଦ୍ର ରହିଛନ୍ତି ତାହେଲେ କଲ୍ୟାଣୀ ଚନ୍ଦ୍ର ବୋଲି କୁହାଯାଏ, ଶୁଭ କୃଷ୍ଣ ପକ୍ଷରେ ଶୁଭ ଫଳ ଦେଇଥାନ୍ତି। ଦ୍ୱିତୀୟ ପଞ୍ଚମ ନବମରେ ଯଦି ଚନ୍ଦ୍ର ରହିଥାନ୍ତି ସପ୍ତାହ ଭିତରେ ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ଶୁକ୍ଳପକ୍ଷ ଯଦି ହେଇଥାଏ ତାହେଲେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ। ଏହି ଶୁଭ ଚନ୍ଦ୍ରରେ ଯେକୌଣସି କାର୍ଯ୍ୟ ଆପଣ ନିର୍ବିଘ୍ନରେ କରିପାରିବେ, ଦୂର ବିଦେଶ ଯାତ୍ରା କରିପାରନ୍ତି, ଗୃହ ଆରମ୍ଭ କରିପାରନ୍ତି, ଗୃହ ପ୍ରତିଷ୍ଠା କରିପାରନ୍ତି ଏବଂ କ୍ଷୟର ମଧ୍ୟ ହେଇପାରନ୍ତି। ତେଣୁ ଅଶୁଭ ଚନ୍ଦ୍ରରେ ବା ଘାତ ଚନ୍ଦ୍ରରେ କ୍ଷୟର ହେବା କ୍ଷତିକାରକ, ବିଦେଶ ଯାତ୍ରା କରିବା କ୍ଷତିକାରକ ଏବଂ ଗୃହ ଆରମ୍ଭ କରିବା କ୍ଷତିକାରକ, ନୂତନ ବ୍ୟବସାୟ କରିବା କ୍ଷତିକାରକ, ଏସବୁ କ୍ଷେତ୍ରରେ ଟିକେ ସଜାଗ ରହିବା ଦରକାର। ଆପଣଙ୍କୁ ଆପଣଙ୍କ ଭାଗ୍ୟ ବିଷୟରେ ଅବଗତ କରାଇ ଭବିଷ୍ୟତରେ କ'ଣ ଫଳ ଭୋଗ କରିବେ ଆପଣ ସେହି ବିଷୟରେ ଜଣାଇବା ପାଇଁ ଆମର ଏ ଉଦ୍ୟମ। ଯଦି ଆପଣ ଉପକୃତ ହେଇପାରିଲେ ଇଏ ଆମ ପାଇଁ ବହୁ ସୌଭାଗ୍ୟର କଥା ହେବ। ବିଶେଷ କରି ବର୍ତ୍ତମାନ ଆମେ ଜାଣିବା ଇଏ ସପ୍ତାହରେ ଗ୍ରହ ସ୍ଥିତିକୁ ନେଇ ଯଦି ବିଚାର କରୁଛେ, ଗ୍ରହମାନଙ୍କର ସ୍ଥିତି ଅବସ୍ଥିତିକୁ ନେଇ ଯଦି ବିଚାର କରୁଛେ, ତାହେଲେ 12ଟି ରାଶିର ରାଶିଚକ୍ର ବିଷୟରେ ବିଚାର କଲେ ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଚନ୍ଦ୍ର ରହୁଛନ୍ତି ସପ୍ତମ ଭାବରେ, ଅଷ୍ଟମ ଭାବରେ, ନବମ ଭାବରେ। ସପ୍ତମ ଭାବରେ 2 ଦିନ ଯେଉଁ ଚନ୍ଦ୍ର ରହିବେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ତେଣୁ ଭାତୃବିବାଦ, ପଡ଼ୋଶୀ କଳହ, କୁଟୁମ୍ବରେ ଥିବା ସମସ୍ୟା ସମାଧାନ ହେଇ ପରାକ୍ରମ, ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ପାଇବ। ଜାଗା ଜମି ସମ୍ପତ୍ତି ସମ୍ବନ୍ଧୀୟ କେତେ ସମସ୍ୟା ମଧ୍ୟ ସମାଧାନ ସହଜ ସରଳରେ ହେଇଯିବ। ସରକାରୀ କର୍ମଚାରୀମାନେ ପ୍ରମୋସନ ପାଇ ଖୁସି ହେବେ, ଧନ ଲାଭ ହେବାରୁ ମନ ଖୁସି ରହିବ ଏବଂ ଧନ ଲାଭ କରିବାର ସୁଯୋଗ ମଧ୍ୟ ଆପଣ ସହଜ ସରଳରେ ପାଇପାରିବେ। ସମ୍ପତ୍ତି କ୍ରୟ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଇଏ 2 ଦିନ ଭୋଗ ହେବ। ବ୍ୟବସାୟୀମାନେ ଯେକୌଣସି ଜାଗାରୁ ଧନ ଉପାର୍ଜନ କରିପାରିବେ।
ବ୍ୟବସାୟକୁ ବିସ୍ତାରିତ କରିବା ପାଇଁ ସକ୍ଷମ ହେବେ। ସନ୍ତାନ ଠାରୁ ସୁଖ ପ୍ରାପ୍ତି ହେବ, ପୁତ୍ର ରତ୍ନ ମଧ୍ୟ ପ୍ରାପ୍ତି ହୋଇପାରେ। କାର୍ପାସ, ଚିତ୍ରକଳା, ଷ୍ଟେସନାରୀ, ଚଳଚ୍ଚିତ୍ର, ମିଠାଦ୍ରବ୍ୟ, ମିଷ୍ଟାନ ଭଣ୍ଡାର, ଚାନ୍ଦି, ଚାଉଳ, ଗହମ, ବସ୍ତ୍ର, ଫଟୋଗ୍ରାଫି, ଶୃଙ୍ଗାର ପ୍ରସାଧନ, ବ୍ୟବସାୟୀମାନେ ବା ଏହି ସଂସ୍ଥାରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ବିଶେଷ ଲାଭବାନ ହେବେ। ମଝିରେ ଦୁଇ ଦିନ ଯେହେତୁ ଅଷ୍ଟମ ଚନ୍ଦ୍ର ଭୋଗ ହେଉଛି, ଏ ସମୟରେ ସମାନ ବିଚାରଧାରା ଲୋକଙ୍କୁ ଅନୁଭବ କରିବେ। ଉଦାସୀନତା, ନକାରାତ୍ମକ ପ୍ରବୃତ୍ତି ମନ ଭିତରେ ଜାଗ୍ରତ ହେବ ଏବଂ ପରିବାରରେ ଅନେକ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ରାଜନୀତି କ୍ଷେତ୍ରରେ ନିଜର ଦକ୍ଷତା ଲୋକମାନଙ୍କୁ ପ୍ରଭାବିତ କଲେ ମଧ୍ୟ ଅସଫଳ ମଧ୍ୟ ହୋଇପାରନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ପ୍ରାପ୍ତି କରିବା ପାଇଁ ପ୍ରତ୍ୟେକ ଦିନ କୁଆ ଆଉ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ ଚନ୍ଦ୍ର ଭୋଗ ହେଉଛି ଏ ସପ୍ତାହରେ। ତେଣୁ ପ୍ରଥମ ପାଞ୍ଚ ଦିନ, ଷଷ୍ଠ ଏବଂ ସପ୍ତମ ଚନ୍ଦ୍ର ପାଞ୍ଚ ଦିନ ଭୂମି କ୍ରୟ, ବାହନ କ୍ରୟ, ଗୃହ ନିର୍ମାଣ କରିବାରେ ଖର୍ଚ୍ଚ କରିବାକୁ ପଡ଼ିପାରେ। ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହୋଇଯିବ। ଧନଧାନ୍ୟ, ଐଶ୍ୱର୍ଯ୍ୟ, ମାନ ସମ୍ମାନ ତଥା ପରାକ୍ରମର ବୃଦ୍ଧି ହେବ। ଶିକ୍ଷା କ୍ଷେତ୍ରରେ ଅତ୍ୟନ୍ତ ସଫଳତା ସହ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା, ପ୍ରତିଯୋଗିତା, ପରୀକ୍ଷା, ସାକ୍ଷାତକାରରେ ମଧ୍ୟ ଜୟଯୁକ୍ତ ହେବେ ଏବଂ ଆମୋଦ ପ୍ରମୋଦ, କ୍ରୀଡ଼ା, ମନୋରଞ୍ଜନ, ନୃତ୍ୟ, ଗୀତ, କଳା, ସଙ୍ଗୀତ, ଭୋଜି, ଭାତ, ମଉଜ ମଜଲିସ୍ରେ ଆଗ୍ରହ ବଢ଼ିବ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇପାରିବ। ପତିପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବ। ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିବେ। ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳପ୍ରାପ୍ତି ହେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ପଞ୍ଚମ, ଷଷ୍ଠ, ସପ୍ତମ ଭାବରେ ଚନ୍ଦ୍ର ଅବସ୍ଥାନ କରିବେ ବା ଗତି କରିବେ। ସମସ୍ତ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଆର୍ଥିକ ଦୃଷ୍ଟିକୋଣରୁ ଉନ୍ନତି ହେବ, ସୁଖ ସୌଭାଗ୍ୟ ବୃଦ୍ଧି ହେବ। ଆୟ ପନ୍ଥା ପାଇଁ ଏହି ନୂତନ ଧାରା ଅବଲମ୍ବନ କରିବେ। ସନ୍ତାନମାନଙ୍କର ଶିକ୍ଷା, ଉଚ୍ଚଶିକ୍ଷା, ବିଦେଶ ଯାତ୍ରାର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଉଚ୍ଚଶିକ୍ଷା ଲାଭ କରି ସମସ୍ତ ପ୍ରକାର ପ୍ରତିଯୋଗିତା ପରୀକ୍ଷାରେ ସଫଳ ହୋଇ ବିଚାର ବିଭାଗ, ଚିକିତ୍ସା ବିଭାଗ, ରାଜନୀତି ବିଭାଗ, ଶିକ୍ଷା ବିଭାଗ ଆଦିରେ କର୍ମ ମଧ୍ୟ ପ୍ରାପ୍ତି ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଭାଗ୍ୟ ଅନୁକୂଳ ହେତୁ ଆଶାତୀତ ଲାଭ ପାଇବେ। ପାରିବାରିକ କ୍ଷେତ୍ରରେ ଶୁଭ ସମାଚାର ଶୁଣି ଖୁସି ହୋଇଯିବେ। ଖଣିଜ ବ୍ୟବସାୟ, ଯାନବାହନ ବ୍ୟବସାୟ, ଯାତାୟାତ ବ୍ୟବସାୟ, ବାୟୁଯାନ, ରେଳ ବିଭାଗର ଟିକେଟ୍ ବିକ୍ରି, ଭୂଜାତ ଦ୍ରବ୍ୟ ବ୍ୟବସାୟ, ସାନିଟାରୀ, ଇଟା, କୋଇଲା, ହାର୍ଡୱେର୍, ମହମବତୀ, ପେଟ୍ରୋଲିୟମ, କବାଡ଼ି, ଗାଈ, କୁକୁଡ଼ା, ଛେଳି ଫାର୍ମ ଇତ୍ୟାଦିରେ କର୍ମରତ ବ୍ୟକ୍ତିମାନେ ବା ଏହିସବୁ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଅତ୍ୟଧିକ ଲାଭ ପାଇବେ। ରାଜନୀତି କ୍ଷେତ୍ରରେ ଉଚ୍ଚ ପଦପଦବୀରେ ପଦାଧିକାରୀ ହୋଇପାରିବେ। କର୍ତ୍ତବ୍ୟନିଷ୍ଠ, ଉଦ୍ୟମ, ଦକ୍ଷ, ଜନପ୍ରିୟ, ସିଦ୍ଧସ୍ତା, କବି, ସୁବକ୍ତା, ଧାର୍ମିକ, ବନ୍ଧୁବାନ୍ଧବ ପ୍ରିୟ, ଗୁରୁ ଦେବତାରେ ଭକ୍ତି ଭଳି ନିଷ୍କଳଙ୍କ ଗୁଣଗୁଡ଼ିକରେ ମଧ୍ୟ ଭୂଷିତ ହୋଇପାରିବେ। ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ତୁଳସୀ ମୂଳର ମାଟି ମସ୍ତକରେ ଧାରଣ କରନ୍ତୁ। ଏ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଚତୁର୍ଥ ଚନ୍ଦ୍ର, ପଞ୍ଚମ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଭୋଗ ହେବ। ତେଣୁ ଏ ସପ୍ତାହଟି ଅତ୍ୟନ୍ତ ଶୁଭଫଳ ମଧ୍ୟ ମିଳିବ, ଯାହାଫଳରେ ବିଦେଶୀ ଦ୍ରବ୍ୟ ବ୍ୟବସାୟରେ ବ୍ୟବସାୟିକ ସ୍ଥିତି ମଜବୁତ ହେବା ସହ ଅର୍ଥ ଆଦାନ ପ୍ରଦାନରେ ବିଶେଷ ଲାଭବାନ ହେବେ। ନୂତନ ବ୍ୟବସାୟ ବିସ୍ତାର କରିବା ଫଳରେ ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। ପୂର୍ବ ଋଣ ପରିଶୋଧ କରିବା ପାଇଁ ମଧ୍ୟ ସମର୍ଥ ହେବେ। ଆୟ ପନ୍ଥାର ପରିବର୍ତ୍ତନ ଆସିବ। ଆପଣ ଏମିତି କାର୍ଯ୍ୟ କରିବେ ଯାହାକି ଆପଣଙ୍କ ଆକାଂକ୍ଷାକୁ ପୂର୍ଣ୍ଣ କରିବ। ଘର ପରିବାରରେ ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ରୋମାନ୍ସ, ପ୍ରେମରେ ପ୍ରସନ୍ନତାର ଅନୁଭୂତି ହେବ। ପଢ଼ିବା, ଅଧ୍ୟାପନ ମାମଲାରେ ଆଗକୁ ଗତି କରିବା ସହ ଶତ୍ରୁଙ୍କ ଠାରୁ ଦୂରେଇ ରହିବା ଉଚିତ ହେବ। ସମସ୍ତ ବାଧାକୁ ଆଡ଼େଇ ଦେଇ ଆଗକୁ ବଢ଼ିପାରିବେ। ସମସ୍ତଙ୍କ ପ୍ରତି ସକାରାତ୍ମକ ଚିନ୍ତା ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ବନ୍ଧୁଙ୍କ ଆଗମନ ହେବ। କଳା, ସଙ୍ଗୀତ, ସାହିତ୍ୟ,
ପ୍ରତି ରୁଚି ବୃଦ୍ଧି ପାଇବ। ଜନକଲ୍ୟାଣ କାର୍ଯ୍ୟ ଇଚ୍ଛା ଅନୁସାରେ ସମ୍ପନ୍ନ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତାହେଲେ ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ତୃତୀୟ ଚନ୍ଦ୍ର, ଚତୁର୍ଥ ଚନ୍ଦ୍ର, ପଞ୍ଚମ ଚନ୍ଦ୍ର ଦେଇ ଗତି କରୁଛି ଇଏ ସପ୍ତାହଟି। ଇଏ ସପ୍ତାହଟି ସାରା ବହୁତ ଭଲ ଫଳ ଆପଣଙ୍କୁ ମିଳିବ, ଶୁଭ ଫଳ ପ୍ରାପ୍ତି ହେବ। ବ୍ୟବସାୟରେ ଉନ୍ନତି କରିବା ପାଇଁ ବନ୍ଧୁ ମିତ୍ର ଶୁଭଚିନ୍ତକଙ୍କ ସାହାଯ୍ୟ ଲୋଡ଼ିବେ। ସମସ୍ତ ବାଧାକୁ ସଂଘର୍ଷ କରି ଆଗକୁ ବଢ଼ିବାରେ ଆଶା ସଫଳ ହେବ। ପରିବାରର ଗୁରୁଜନଙ୍କ ପ୍ରତି ଆଦର ଭାବ ଜାଗ୍ରତ ହେବ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ କାର୍ଯ୍ୟ ସ୍ଥିର ହୋଇଯାଇପାରେ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ହେବ। ସୌହାର୍ଦ୍ଦ୍ୟପୂର୍ଣ୍ଣ ତଥା ପରିବାରର ସଦସ୍ୟଙ୍କ ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଠିକ୍ ବୁଝାମଣା ବଜାୟ ରହିବ। ବନ୍ଧୁ ପଡ଼ୋଶୀଙ୍କ ସହିତ ଭେଟ ମିଳନ ହେବ। ଗହଣା, ବସ୍ତ୍ର, ଅନ୍ୟ ସାମଗ୍ରୀ ଉପହାର ସ୍ୱରୂପ ଆପଣଙ୍କୁ ମିଳିଯାଇପାରେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ସମସ୍ୟା ଭଲରେ ଭଲରେ ସମାଧାନ ହୋଇଯିବ। ଯେ ରାଜନୀତିରେ ପଦୋନ୍ନତି, ଯଶ ପ୍ରତିଷ୍ଠା, ମାନବ ସମ୍ମାନ ତଥା ଲୋକପ୍ରିୟତା ହାସଲ କରିପାରିବେ। ନିଜର ଟେକ ରଖିବା ପାଇଁ କିଛି ଏମିତି କାର୍ଯ୍ୟ କରିବେ ଯାହାଫଳରେ ଲୋକମାନେ ଆପଣଙ୍କ ପ୍ରତି ପ୍ରସନ୍ନ ରହିବେ। ବାକି ରହିଥିବା କାର୍ଯ୍ୟଗୁଡ଼ିକ ସଫଳତା ମିଳିବ, ତେଣୁ ମନରେ ସନ୍ତୁଷ୍ଟି ଆସିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଭୋକିଲା ଲୋକଙ୍କୁ କେବେ ହେଲେ ନିରାଶ କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ଭୋକିଲା ଲୋକ ଯଦି କିଛି ମାଗୁଛନ୍ତି ତାହେଲେ ତାଙ୍କୁ ନିରାଶ କରନ୍ତୁ ନାହିଁ, ଯେମିତି ହେଲେ ତାଙ୍କୁ ସନ୍ତୁଷ୍ଟ କରାନ୍ତୁ, ତାହେଲେ ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଏ ସପ୍ତାହରେ ଦ୍ୱିତୀୟ ଚନ୍ଦ୍ର, ତୃତୀୟ ଚନ୍ଦ୍ର, ଚତୁର୍ଥ ଚନ୍ଦ୍ର ଭୋଗ ହେଉଛି, ଯାହାଫଳରେ ଏତେଟା ଅଶୁଭ ଫଳ ଭୋଗ ହେବନି, ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଆରମ୍ଭରୁ ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ପାଇବେ। କର୍ମସନ୍ଧିଷ୍ଠୁ ମାନେ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ଅଚାନକ ଧନ ପ୍ରାପ୍ତି ହେବ। ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜି ନିବେଶ କରିପାରନ୍ତି। ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ବ୍ୟବସାୟୀମାନେ ଆବଶ୍ୟକତା ଠାରୁ ଅଧିକ ଆଦାନ ପ୍ରଦାନ କରି ଉଚିତ ଲାଭ ପାଇବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଶୁଭଦାୟକ। ନ୍ୟାୟାଧୀଶ, ପ୍ରଶାସନିକ ସେବା ଅଧିକାରୀ, ଓକିଲ, ଜେଲର ଶିକ୍ଷକ, ପ୍ରଶିକ୍ଷକ, ଖାଦ୍ୟ ସାମଗ୍ରୀ, କାଚ, ବିଦ୍ୟୁତ ସାମଗ୍ରୀ, ଧାତୁ, ବସ୍ତ୍ର, ଔଷଧ, ଚଳଚ୍ଚିତ୍ର, ଅଭିନେତା, ଡାକ୍ତର ଇତ୍ୟାଦି ହୋଇଥିଲେ ବା ଏହି ସମ୍ବନ୍ଧୀୟ ଦ୍ରବ୍ୟ ବ୍ୟବସାୟ କରୁଥିଲେ ବିଶେଷ ଲାଭବାନ ହୋଇପାରିବେ। ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ଅସୁସ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ, ପ୍ରଦକ୍ଷିଣ କରନ୍ତୁ, ତାହେଲେ ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ତୁଳାରାଶି। ତୁଳାରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଏ ସପ୍ତାହରେ ଜନ୍ମଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର, ତୃତୀୟ ଚନ୍ଦ୍ର ଦେଇ ଗତି କରିବ, ଯାହାଫଳରେ ସମସ୍ତ ବାଧାକୁ ସଂଘର୍ଷ କରି ଆଗକୁ ବଢ଼ିବାର ଆଶା ସଫଳ ହେବ। ଉଧାର ଦେଇଥିବା ଟଙ୍କା ଫେରିପାଇବେ। ପରିବାରର ଗୁରୁଜନଙ୍କ ପ୍ରତି ଆଦର ଭାବ ଜାଗ୍ରତ ହେବ। ଉଚ୍ଚ ଶିକ୍ଷା ତଥା ନୂଆ ଜିନିଷ ହାସଲ କରିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟରେ ଉନ୍ନତି କରିବା ପାଇଁ ବନ୍ଧୁ ମିତ୍ର ଶୁଭଚିତ୍ତଙ୍କ ସାହାଯ୍ୟ ସହଯୋଗ ପାଇବେ। ବାକି ରହିଥିବା କାର୍ଯ୍ୟରେ ସଫଳତା ମିଳିବ, ତେଣୁ ମନରେ ସନ୍ତୁଷ୍ଟ ଆସିବ। ଭବିଷ୍ୟତରେ ମିଳିବାକୁ ଥିବା ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଲଢ଼ି ପାରନ୍ତି। ପିଲାମାନଙ୍କ ଚାଲିଚଳନରେ ପରିବର୍ତ୍ତନରେ ପ୍ରସନ୍ନତା ଅନୁଭବ କରିବେ। ମାନସିକ ବା ବୌଦ୍ଧିକ ତଥା ଭାବନାତ୍ମକ ରୂପରେ ଅଧିକ ସକ୍ଷମ ଏବଂ ଅନୁଭବୀ ହେବେ। ଘର ବା କାର୍ଯ୍ୟାଳୟ ପରିବର୍ତ୍ତନ କରିପାରନ୍ତି, ଯାହା ଅଳ୍ପ ବାଧା ସୃଷ୍ଟି ହୋଇପାରେ। ପାରିବାରିକ କ୍ଷେତ୍ରରେ ସମ୍ୟକ ବୃଦ୍ଧି, ଇଚ୍ଛାଶକ୍ତି ପ୍ରବଳ କରିବାକୁ ହେବ। ଖରାପକୁ ଭଲରେ ଜିତିବାକୁ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଠିକ୍ ବୁଝାମଣା ବଜାୟ ରହିବ। କର୍ମକ୍ଷେତ୍ରରେ ଜଗି ରଖି କଥାବାର୍ତ୍ତା କରିଲେ ବହୁତ ଭଲ ହେବ। ତେବେ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଦିନ ମିଠା ଦହି ଖାଇ ଘରୁ ବାହାରନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ, ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ବିଛାରାଶି। ବିଛାରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଦ୍ୱାଦଶ ଭାବରେ, ଜନ୍ମ ଭାବରେ, ଦ୍ୱିତୀୟ ଭାବରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଏ ସପ୍ତାହଟି ଭଲ ମନ୍ଦ ଦେଇକରି ଗତି କରିବାକୁ ପଡ଼ିବ।
ଭବିଷ୍ୟତ ଯୋଜନାରେ ଲିପ୍ତ ରହିବେ, କିଛି ନୂଆ କରିବାକୁ ଇଚ୍ଛା ପ୍ରକାଶ ହେବ, ଯେକୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିପାରିବେ, କୌଣସି ଶୁଭ ସମାଚାର ମଧ୍ୟ ଶୁଣିବାକୁ ମିଳିପାରେ, ମାନସିକ ଶାନ୍ତି ମିଳିବ, ଧନପ୍ରାପ୍ତି ହେବ, ସମ୍ପତ୍ତି କ୍ରୟ କରିପାରିବେ, ଧୈର୍ଯ୍ୟ ସହନଶୀଳତା ଯୋଗେ ଯଶ ମିଳିବ, ସାମାଜିକ ପ୍ରତିହାର ଅମଳିନ ରହିବ, ଆୟ ଉପାର୍ଜନ ବୃଦ୍ଧି ହେବ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ବ୍ୟବସାୟରେ ଅଚାନକ ଧନପ୍ରାପ୍ତି ହେଇ ଆର୍ଥିକ କ୍ଷେତ୍ରରେ ଉନ୍ନତି ଦେଖାଦେବ, ଶତ୍ରୁମାନେ ପରାଜିତ ହେବେ, ବାକି ଥିବା ଅର୍ଥପ୍ରାପ୍ତି ହୋଇଯିବ, ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ମିଳିବ, ମହିଳାମାନେ ବିଶେଷ ସୁଖ ସମୃଦ୍ଧି ପ୍ରାପ୍ତିର ଉତ୍ତମ ଗୃହିଣୀ ହେବେ, ନୂତନ କର୍ମନିଯୁକ୍ତି ପାଇବେ, ସମସ୍ତଙ୍କ ପ୍ରତି ସକାରାତ୍ମକ ଚିନ୍ତା ଆଗକୁ ବଢ଼ିବାରେ ସାହାଯ୍ୟ କରିବ, ଗୃହସ୍ଥ ଜୀବନ ସୁଖମୟ ହେବ, ସାମାଜିକ ପ୍ରତିଷ୍ଠା ମାନ ସମ୍ମାନ ବୃଦ୍ଧି ହେବ, ସମୟଗୁଡ଼ିକ ହସ ଖୁସିରେ ବିତେଇ ଦେଇପାରିବେ, ଉତ୍ତମ ରୋଜଗାର ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ବହୁତ ଅଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଦିନ କୁଆ ଆଉ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ, ତାହେଲେ ଏ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଏକାଦଶ ଚନ୍ଦ୍ର, ଦ୍ୱାଦଶ ଚନ୍ଦ୍ର ଏବଂ ଜନ୍ମ ଚନ୍ଦ୍ର ଦେଇକରି ଗତି କରୁଛି ଏ ସପ୍ତାହଟି। ଏକାଦଶ ଆୟ ଚନ୍ଦ୍ର, ବ୍ୟୟ ଚନ୍ଦ୍ର ଏବଂ ଜନ୍ମ ଚନ୍ଦ୍ର, ଏହି ତିନୋଟି ଚନ୍ଦ୍ର ସପ୍ତାହରେ ଗତି କରିବେ। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ମିଳିବ, ସହକର୍ମୀମାନଙ୍କ ସହ ବାଦ ବିବାଦର ଅବସାନ ଘଟିବ, ଲକ୍ଷ୍ୟ ପୂରଣ ହେବାରେ କୌଣସି ଅସୁବିଧା ସେମିତି ସୃଷ୍ଟି ହେବ ନାହିଁ, ପରିବହନ କ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବ, ଦୂରଯାତ୍ରାରେ ସୁଯୋଗ ପାଇବେ, ମହିଳାମାନେ ନୂତନ ବନ୍ଧୁଙ୍କୁ ପାଇ ଖୁସି ହେବେ, ସୁଖ ସମ୍ପଦ ପ୍ରାପ୍ତି ହେବ, ରାଜନୈତିକ କ୍ଷେତ୍ରରେ ମହତ୍ ଉଦ୍ଦେଶ୍ୟ ଉଚ୍ଚ ଆକାଂକ୍ଷା ପୂର୍ଣ୍ଣ ହେବା ସହ ବିଦେଶ ଯାତ୍ରା କଲେ ନିଶ୍ଚୟ ଭାଗ୍ୟୋଦୟ ହେଇ ଅଭିଳାଷ ପୂର୍ଣ୍ଣ ହେବ, ପ୍ରଶଂସିତ ହେବେ, ବୁଡ଼ି ଯାଉଥିବା ପଇସା କିମ୍ବା ଆପଣଙ୍କ ଠାରୁ କେହି ଅର୍ଥ ନେଇ ଦେଉନଥିଲେ ବଳେ ବଳେ କୌଶଳେ ତାକୁ ଆଦାୟ କରିଦେଇପାରିବେ, ପଡ଼ୋଶୀଙ୍କ ସହିତ ମଧୁର ସମ୍ପର୍କ ସ୍ଥାପନ ହେବ, ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ପାଇବେ, ପୁରୁଣା ରୋଗ ଶତ୍ରୁମାନଙ୍କ ଠାରୁ ଉପଶମ ମିଳିବ, ଔଷଧ ଦୋକାନ, ଭୋଜନାଳୟ, କଳକାରଖାନା, ଖଣିଜ ପଦାର୍ଥ, ଗୁଡ଼, ଲଙ୍କା ମରିଚ, ମସୁର ଡାଲି, ଧାନ, ଗହମ ଇତ୍ୟାଦି ବ୍ୟବସାୟ କରୁଥିବା ବ୍ୟକ୍ତିମାନେ କିମ୍ବା ଏହି ସଂସ୍ଥାରେ କର୍ମରତ ଥିବା ବ୍ୟକ୍ତିମାନେ ବିଶେଷ ଲାଭବାନ ହେବେ, ପରିବାରରେ ସଂଘର୍ଷ ଦ୍ୱାରା ସଫଳତା ମିଳିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତାହେଲେ ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଦଶମ ଚନ୍ଦ୍ର, ଏକାଦଶ ଚନ୍ଦ୍ର, ଦ୍ୱାଦଶ ଚନ୍ଦ୍ର ଦେଇ ଭୋଗ କରିବେ ଏ ସପ୍ତାହଟି। ଦଶମ ଚନ୍ଦ୍ର, ଏକାଦଶ ଚନ୍ଦ୍ର, ଦ୍ୱାଦଶ ଚନ୍ଦ୍ର ଭୋଗ ହେଉଥିବାରୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ, ସୌଭାଗ୍ୟ ବୃଦ୍ଧି ହେବ ନିଶ୍ଚିତ, ଆର୍ଥିକ ଦୃଷ୍ଟିକୋଣରୁ ପ୍ରବଳ ଉନ୍ନତି ହେବ, ସୁଖ ସୌଭାଗ୍ୟ ବୃଦ୍ଧି ହେବା ସହ ଆୟ ପନ୍ଥା ପାଇଁ ନୂତନ ଧାରା ଅବଲମ୍ବନ କରିବେ, ସନ୍ତାନମାନଙ୍କର ଶିକ୍ଷା, ଉଚ୍ଚଶିକ୍ଷା, ବିଦେଶ ଯାତ୍ରାର ମନସ୍କାମନା ପୂର୍ଣ୍ଣ ହେବ, ବ୍ୟବସାୟ କ୍ଷେତ୍ରରେ ଭାଗ୍ୟ ଅନୁକୂଳ ହେତୁ ଆଶାତୀତ ଲାଭ ମିଳିବ, ନୂତନ ଉଦ୍ୟୋଗରେ ପଇସା ଖଟେଇ ପାରନ୍ତି, ପାରିବାରିକ କ୍ଷେତ୍ରରେ ଶୁଭ ସମାଚାର ଶୁଣି ଖୁସି ହୋଇଯିବେ, ଖଣିଜ ବ୍ୟବସାୟ, ଯାନବାହନ ବ୍ୟବସାୟ, ଯାତାୟତ ବ୍ୟବସାୟ, ବାୟୁଯାନ, ରେଳ ବିଭାଗର ଟିକେଟ୍ ବିକ୍ରି, ଭୂଜାତ ଦ୍ରବ୍ୟ ବ୍ୟବସାୟ, ସାନିଟାରୀ, ଇଟା, କୋଇଲା, ହାର୍ଡ଼ୱେର୍, ମହମବତୀ, ପେଟ୍ରୋଲିୟମ, ଗାଈ, କୁକୁଡ଼ା, ଛେଳି ଫାର୍ମ ଇତ୍ୟାଦିରେ କର୍ମରତ ବ୍ୟକ୍ତିମାନେ କିମ୍ବା ଏହିସବୁ ବ୍ୟବସାୟ କରୁଥିଲେ ଅତ୍ୟଧିକ ଲାଭ ପାଇବେ, ଉଚ୍ଚଶିକ୍ଷା ଲାଭ କରି ବିଚାର ବିଭାଗ, ଚିକିତ୍ସା ବିଭାଗ, ରାଜନୀତି ବିଭାଗ, ଶିକ୍ଷା ବିଭାଗରେ ମଧ୍ୟ କର୍ମ ପ୍ରାପ୍ତି ହୋଇପାରେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ସେବକ ସଫେଇ କର୍ମଚାରୀଙ୍କୁ ସାହାଯ୍ୟ କରନ୍ତୁ, କିଛି ଦାନ ଦକ୍ଷିଣା ଦିଅନ୍ତୁ, ତାହେଲେ ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ନବମ ଚନ୍ଦ୍ର, ଦଶମ ଚନ୍ଦ୍ର, ଏକାଦଶ ଚନ୍ଦ୍ର ଦେଇକରି ଗତି କରୁଛି ଏ ସପ୍ତାହଟି। ଏ ସପ୍ତାହରେ ନବମ ଚନ୍ଦ୍ର, ଦଶମ ଚନ୍ଦ୍ର, ଏକାଦଶ ଚନ୍ଦ୍ର ଭୋଗ ହେଉଥିବାରୁ ନୂତନ ଜାଗା, ଜମି, ଗୃହ, ବାହନ ଆଦି କ୍ରୟ କରିବାର ସୁବିଧା ସୁଯୋଗ ପାଇବେ ଏବଂ ବେରୋଜଗାରଙ୍କୁ ରୋଜଗାର ମିଳିଯାଇପାରେ, ସମସ୍ତ ବାଧାକୁ ସଂଘର୍ଷ କରି ଆଗକୁ ବଢ଼ିବାରେ ଆଶା ସଫଳ ହେବ, ଉଧାର ଦେଇଥିବା ଟଙ୍କା ଫେରିପାଇବେ, ପରିବାରର ଗୁରୁଜନଙ୍କ ପ୍ରତି ଆଦର ଭାବ ଜାଗୃତ ହେବ,
ଉଚ୍ଚ ଶିକ୍ଷା ତଥା ନୂଆ ଜିନିଷ ହାସଲ କରିବା ପାଇଁ ଚେଷ୍ଟା ଜାରି ରଖିବେ। ବ୍ୟବସାୟରେ ଉନ୍ନତି କରିବା ପାଇଁ ବନ୍ଧୁ ମିତ୍ର ଶୁଭଚିତ୍ତଙ୍କ ସାହାଯ୍ୟ ସହଯୋଗ ଲୋଡ଼ିବେ। ବାକି ରହିଥିବା କାର୍ଯ୍ୟରେ ସଫଳତା ମିଳିବ, ତେଣୁ ମନରେ ସନ୍ତୁଷ୍ଟି ଆସିବ। ମନୋରଞ୍ଜନ ହସଖୁସିରେ ଦିନ କଟେଇ ଦେଇପାରିବେ। ରାଜନୀତିରେ ପଦୋନ୍ନତି, ଯଶ, ପ୍ରତିଷ୍ଠା, ମାନ ସମ୍ମାନ ତଥା ଲୋକପ୍ରିୟତା ମଧ୍ୟ ହାସଲ କରିପାରିବେ। ଭବିଷ୍ୟତରେ ମିଳିବାକୁ ଥିବା ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଲଢ଼ି ପାରନ୍ତି। ଯେକୌଣସି କାର୍ଯ୍ୟରେ ହାତ ଦେବେ ତାହା ସଫଳ ହେବ। ପିଲାମାନଙ୍କ ଚାଲିଚଳନରେ ପରିବର୍ତ୍ତନରେ ପ୍ରସନ୍ନ ରହିବେ। ମାନସିକ, ବୌଦ୍ଧିକ ତଥା ଭାବନାତ୍ମକ ରୂପରେ ଅଧିକ ସକ୍ଷମ ଏବଂ ଅନୁଭବୀ ହେବେ। ବନ୍ଧୁ ପଡ଼ୋଶୀଙ୍କ ସହିତ ଭେଟ ମିଳନ ହେବ। ଗହଣା, ବସ୍ତ୍ର, ଅନ୍ୟ ସାମଗ୍ରୀ ଉପହାର ସ୍ୱରୂପ ମିଳିଯାଇପାରେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଦିନ ମା, ବାପା, ଗୁରୁଙ୍କୁ ପ୍ରଣାମ କରନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ। ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ମୀନ ରାଶି, ରାଶିଚକ୍ରର ଶେଷ ରାଶି। ମୀନ ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଅଷ୍ଟମ ଚନ୍ଦ୍ର, ନବମ ଚନ୍ଦ୍ର, ଦଶମ ଚନ୍ଦ୍ର ଭୋଗ ହେବ। ଅଷ୍ଟମ ଚନ୍ଦ୍ର ବାରମ୍ବାର କହିଛି, ଅଷ୍ଟମ ଚନ୍ଦ୍ର ହିଁ ଅଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ପ୍ରଥମ ଦୁଇ ଦିନ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, କିନ୍ତୁ ଶେଷ ପାଞ୍ଚ ଦିନ ମାନସିକ ଶାନ୍ତି, ମନସ୍କାମନା ପୂର୍ଣ୍ଣ ହେବ। ଠିକାଦାର, ସଡ଼କ, ଗୃହ ନିର୍ମାଣ, ଗୃହୋପକରଣ, ଗୃହ ନିର୍ମାଣ ସାମଗ୍ରୀ ବ୍ୟବସାୟ, ପ୍ଲାଷ୍ଟିକ, ଚମଡ଼ା, ବସ୍ତ୍ର, ଫଳ, ତେଲ, ଲୁହା, ମୋଟର ପାର୍ଟସ୍, କୋଇଲା, ପେଟ୍ରୋଲିୟମ୍ ପଦାର୍ଥ, ଏଜେନ୍ସି ଆଦି ବ୍ୟବସାୟରେ ବିଶେଷ ଲାଭବାନ ହେବେ। ବ୍ୟବସାୟିକ ହିସାବପତ୍ର ସହ ଭଲ ଭାବରେ ଯୋଗାରକ୍ଷା କରିବା ଦ୍ୱାରା ବିଶେଷ ଲାଭବାନ ହେବେ। କଳକାରଖାନା, କୋଇଲା ଖଣି, ରେଳ ବିଭାଗ, ଡାକ ଓ ତାର ବିଭାଗ, ଟ୍ରାନ୍ସପୋର୍ଟ ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅଧିକ ପରିଶ୍ରମ କରିବା ଫଳରେ କର୍ମୋନ୍ନତି ହେବ। ରାଜନୈତିକ କ୍ଷେତ୍ରରେ ଲୋକ ସମର୍ଥନ, ଦଳ ସମର୍ଥନ ବୃଦ୍ଧି ପାଇବା ସହ ମୁଖ୍ୟ ନେତାଙ୍କର ପ୍ରିୟପାତ୍ର ହୋଇପାରିବେ। କର୍ମଜୀବୀମାନେ ଘର ଅପେକ୍ଷା କର୍ମକ୍ଷେତ୍ରର ଜଞ୍ଜାଳ ଅଧିକ ମୁଣ୍ଡେଇ ବ୍ୟସ୍ତ ରହିବେ। ଅକସ୍ମାତ୍ ଭୂମି ଲାଭ ଯୋଗ ମଧ୍ୟ ଘଟିବ। ବିଦେଶୀ ବା ଦୂର ବନ୍ଧୁ ଖୁବ୍ ସାହାଯ୍ୟ କରିବେ। ସନ୍ତାନମାନଙ୍କର ଅବନତି ଘଟିବ। ରାଜକର୍ମଚାରୀ ହୋଇଥିଲେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, ସେଥିପାଇଁ ପ୍ରତ୍ୟେକ ଦିନ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତାହେଲେ ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ବାରଟି ରାଶିର ରାଶିଫଳ ବିଷୟରେ ଆଲୋଚନା କଲେ, ତେବେ ସମ୍ପୂର୍ଣ୍ଣ ବାରଟି ରାଶି ବ୍ୟକ୍ତିଙ୍କର ଗୋଟେ ସହଜ ସରଳ ପ୍ରତିକାର ମୁଁ କହୁଛି ବା ଉପଚାର କହୁଛି, ତାକୁ ଯଦି କରିପାରିବେ ସମସ୍ତେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ଗ୍ରାମ ଦେବତୀଙ୍କ ପାଖରେ ପାଞ୍ଚଟି ମନ୍ଦାର ଫୁଲ ନେଇ ଚଢ଼ାନ୍ତୁ, ମୁଣ୍ଡିଆ ମାରିକିରି ଆସନ୍ତୁ ବା ପାଦୁକ ସେବନ କରନ୍ତୁ, ତାହେଲେ ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ ଆପଣ କଟେଇ ଦେଇପାରିବେ। ଆଜି ତ ସମୟ ଏସରା ଦେଲାଣି, ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।